ହାଏ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ ସ୍ୱାଗତ। ଆମେ ଆଜି ଯାଉଛୁ ଉଗ୍ରତାରାଙ୍କ ପାଖକୁ, କାରଣ ଆଜି ଉଗ୍ରତାରାଙ୍କର ମୋ ପାଇଁ ଡୋରି ଲାଗିଛି। ମୁଁ ଏଠିକି ଆସିଥିଲି 5 ମାସ, ନା ନା ନା, 6 ମାସ ପୂର୍ବରୁ ଆସିଥିଲି। ଆମର ଏଠିକି ରଜ ଯାତ୍ରା ହେଉଛି ଫେମସ୍। ମୁଁ ଏଠିକି ଆସିଥିଲି ତ ଆଜି ଡୋରି ଲାଗିଛି, ମୁଁ ଯାଉଛି ମାଆଙ୍କ ପାଖକୁ। ଚାଲ, ମୁଁ ଏବେ ପହଞ୍ଚିଗଲି ମାଆଙ୍କ ପାଖରେ। ଆମେ ଚାଲ ମନ୍ଦିର ଭିତରକୁ ଯିବା। ଏଇ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। କେତେ ଦିନ ପରେ ମାଆଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗିଲା। ଆଉ ଏଠି ଏବେ ଆମେ ଭୋଗ କିଣୁଛୁ। ଭୋଗ କିଣି ସାରିଲା ପରେ ଆମେ ଯିବା ମନ୍ଦିରକୁ ପୂଜା କରିବା ପାଇଁ। ଦେଖନ୍ତୁ, ଏମିତି କିଛି ଅଛି ଆମର ଏଠି। ଆମର ଏଠି ମନ୍ଦିର ଭିତରେ ହିଁ ସବୁ କିଛି ମିଳିଯାଉଛି। ଆଜି ମାଆଙ୍କୁ ପୁରାପୁରି ଭଲରେ ଦର୍ଶନ କରିକି ପୁରା ଆତ୍ମା ଶାନ୍ତି ହେଇଗଲା ମୋର। ଜୟ ମା ଉଗ୍ରତାରା। ତାପରେ ଏଠି ଆମକୁ ଭାଇନା ଆଣିକି ଫୁଲ ଦେଇଥିଲେ ମାଆଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ। ଏଇ ଭାଇନା ଜଣକ ଆମକୁ ଫୁଲ ଦେଉଛନ୍ତି। ଆମେ ଏଠି ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ କିଛି ମୁହୂର୍ତ୍ତ ଛିଡ଼ା ହେଇଥିଲୁ ଆଉ ମାଆଙ୍କୁ ଟିକେ ସ୍ମରଣ କରୁଥିଲୁ। ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଏବେ ଆମେ ଘରକୁ ବାହାରି ଯାଉଛୁ। ଏବେ ସବୁ ପୂଜା ଅର୍ଚ୍ଚନା ସରିଲା। ଚାଲ, ଏବେ ଆମ ଘରକୁ ଯିବା। ଯିବା ରାସ୍ତାରେ ନୁହଁ ତ, ଏଇ ଗେଟ୍ ସାମ୍ନାରେ ଗୋଟେ ଦୋକାନରେ ରସୁ କହିଲା, "ମୁଁ ଥଣ୍ଡା ପିଇବି।" ତା ବାବା ତାକୁ ଏଠି ଥଣ୍ଡା କିଣିକି ଦେଲେ ପିଇବା ପାଇଁ। ଆଉ ଏଠି ଆମେ ଆସିକି ମା ପିଲା ତିନି ଜଣ ଯାକ ଗୁପଚୁପ ଖାଇଲୁ। ତାପରେ ଟିକେ ଆମେ ମା ପୁଅ ମିଶିକି ଦହିବରା ବି ଖାଇଲୁ। ଏଇଠି ଦେଖ, ଏଇଟା ମୋ ଦହିବରା ଲୁକ୍, କି ସୁନ୍ଦର ଦେଖାଯାଉଛି। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାର। ସେୟାର ତ କରିହେବନି, କିନ୍ତୁ ସବସ୍କ୍ରାଇବ୍ଟେ କରିଦେବେ। ବାଏ, ରହୁଛି। ଜୟ ଶ୍ରୀରାମ।